ଦେଖନ୍ତୁ ଭାଇ ପ୍ରେମ ପାଇଁ ପାଗଳ ହେଇଗଲେ ଏବଂ ପ୍ରେମ ସହିତ କଥା ହେଉଛନ୍ତି, ଝିଅ ସହିତ କଥା ହେଉଛନ୍ତି। କାଲିକି ସକାଳୁ ନନ୍ଦନକାନନ ଲାଗିଛ ଯେ ଖବର ନାହାନ୍ତି। ଏବେ ଦେଖନ୍ତୁ ବିନୟ ବୀର ୟାଙ୍କର ନାମ। ହଁ ସେ 11 ଦେଖିଲେ ଆରେ ଦେଖିବେ। ଆଚ୍ଛା ସିଏ ବି ହଉଛି। ଦେଖନ୍ତୁ ଭାଇ ଏଇଟା ଆମ ମନା କାକାର ଗାଡ଼ି, ଏ ବସି ପଡ଼ିଛନ୍ତି ଏବଂ ପ୍ରେମ ସହିତ କଥା ହେଉଛନ୍ତି। ଦେଖନ୍ତୁ କେଉଁମାନେ ଆସିଛନ୍ତି। ଲୋକ ଜଣଙ୍କ କାମରୁ ଆସିଲେ ଏବଂ ଜଳ ଖାଉଛନ୍ତି। ଏ ଦେଖନ୍ତୁ ସ୍ନେହଲତା ପ୍ରମାଣୀ ଘରୁ ନାପ ହସ୍ପିଟାଲ ପାଖ। ଏଇଟା ହଉଛି ଆମ ଘର। ଏ ଆମ ସୁନି ଦିଦି ବସିଛନ୍ତି, ଇଏ ମୋ ଭାଇ ବସିଛନ୍ତି ଏବଂ ଏଠି ଆମର ମୋ ମା ବସିଛନ୍ତି। ଏଠି ତରକାରୀ ରାନ୍ଧା ହେଉଛି। এই ଦେଖନ୍ତୁ ସୁନି ଦିଦିଙ୍କୁ ଏବଂ ଭାଇ ଦେଖନ୍ତୁ ଆମ ଫିଷ୍ଟ ହୋଇଥିଲା ବୋଲିକି ଖିଆଦିଆ ହେଉଛି। ଏଇ ଦେଖନ୍ତୁ ଭାଇ ଆମ ଭାଇ ଏଠି ଡ୍ୟାନ୍ସ ହେଉଛି। ଭାଇ ଦେଖନ୍ତୁ ଆମ ଭଉଣୀ ମାନେ ଦୋଳି ଝୁଲୁଛନ୍ତି। ଆମ ତିନୋଟି ଭଉଣୀ, ସବୁଠାରୁ ଛୋଟିଆ ଭଉଣୀ ଏଇ ଭଉଣୀ ଜଣକ ଏବଂ ଆମର ଛାତ ପକାଣା ଚାଲିଛି ଘରର। ଏଇ ଘରର ଛାତ ପକାଣା ଚାଲିଛି, ଦେଖିବାକୁ ଚଲ ଯିବା। ଭାଇମାନେ ଦେଖନ୍ତୁ ଏଇ ମେସିନ୍ ଚାଲିଛି ଏବଂ ଲୋକ କାମ କରୁଛନ୍ତି ଏବଂ ଛାତ ପକାଣା ଚାଲିଛି। କିନ୍ତୁ ତାଙ୍କ ଭିଡ଼ିଓ ସେ ବନଉନାହାନ୍ତି। ମାଡ଼ ପଡ଼ୁଛି ନାଚିଲା ବେଳକୁ। ଭାଇ ଦେଖନ୍ତୁ ଭାଇମାନେ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଭାଇ ଦେଖନ୍ତୁ ଗ୍ରୁପ୍ ତିଆରି ହେଉଛି ଏବେ।
ତିଆରି କରୁଛନ୍ତି ଭାଇ ଜଣେ ଆଉ ଏଇ ଭାଇ ଜଣେ ଖେଳିବା ପାଇଁ ପାଗଳ ହେଇଗଲେ ଏବେ ଜୁତା ଧରି ଦୌଡୁଛନ୍ତି ଦେଖନ୍ତୁ ଏଇ ଦୁଇଟି ବସ୍ ତିଆରି କରୁଛନ୍ତି ଏଇ ଭାଇ ଜଣଙ୍କ ଆଉ ବାହାର ଲୋକମାନେ ୟାଙ୍କରି କତିରୁ ବସ୍ ତିଆରି କରନ୍ତି ଆପଣମାନେ ବନେଇବାକୁ ଚାହୁଁଛନ୍ତି ଯଦି କମେଣ୍ଟରେ ନମ୍ବର ଦିଆଯାଇଛି ଫୋନ୍ କରିବେ।